ଆମର ଅରକ୍ଷିତ ସ୍ୱାଇଁ, ବୟସ 73। ମୁଁ ଆସିଥିଲି ଏଠି ଆଣ୍ଠୁ ଅପରେସନ କରିବି ବୋଲି। ଆଣ୍ଠୁ ଅପରେସନ କରିବାରେ ମୋର ହାର୍ଟ ପ୍ରୋବ୍ଲେମ ବାହାରିଲା। ତାପରେ ସାର୍ କହିଲେ ହାର୍ଟ ଅପରେସନ ହେଇଯା, ତାପରେ ଯାଇକିରି ଆଣ୍ଠୁ ଅପରେସନ ମାନେ ତମେ କରିବ। ସେଠୁ ସାଙ୍ଗେ ସାଙ୍ଗେ ମୁଁ ହାର୍ଟ ଅପରେସନ ହେଇଗଲି। 3 ମାସ ଯିବା ପରେ ମୁଁ ଆସିକିରି ସାର୍ଙ୍କୁ ଦେଖାହେଲି। ସାର୍ କହିଲେ ଅପରେସନ ଏଥର କରାହେଇଯିବ ବୋଲି ଅପରେସନ ସାଙ୍ଗେ ସାଙ୍ଗେ ବି କଲେ। ଅପରେସନ ହବାର ଏବେ ମାସେ 5 ଦିନ ହେଇଛି। ମୁଁ ଚଲାବୁଲା ଠିକରେ କରିପାରୁଛି। ଆଉ ମୋର ସେ ଆଣ୍ଠୁ ପ୍ରୋବ୍ଲେମଟା ମୋର ଥିଲା 3 ବର୍ଷ ହେଲା। ଆଣ୍ଠୁ ବଙ୍କା ହେଇଯାଇଥିଲା, ମୁଁ ଆଉ କିଛି ଚାଲିପାରୁନଥିଲି। ଏବେ ମୋର ଆଣ୍ଠୁ ସଳଖ ହେଇକି ଷ୍ଟ୍ରଙ୍ଗ ହେଇଛି, ମୁଁ ଏବେ ଚଲାବୁଲା କରିପାରୁଛି। ସିଦ୍ଧାନ୍ତ ସାର୍ ଅପରେସନ କରିଥିଲି ସଂସାଙ୍ଗୀ ହସ୍ପିଟାଲ। ସିଦ୍ଧାନ୍ତ ସାର୍ଙ୍କୁ ଯେତେ ଥର ଯାହା ପ୍ରୋବ୍ଲେମ ସେଇମାନେ ସବୁ ଦେଖିକି ଏବେ ମୋର ସବୁ ସଲ୍ଭ ହେଇଯାଇଛି। ମୁଁ ତାଙ୍କୁ ଧରିକି ମେଡିକାଲ ଆସିଥିଲି। ତାଙ୍କୁ ଥରେ ହାର୍ଟ ଅପରେସନ କରିକି ନେଇଥିଲି। ତାପରେ 4 ମାସ ପରେ ମୁଁ ପୁଣି ଆସିକି ତାଙ୍କର ଆଣ୍ଠୁ ଅପରେସନ କରାଇଲି। ଏଇନା ବର୍ତ୍ତମାନ ସେ ବହୁତ ଭଲ ଅଛନ୍ତି। ଆଗରୁ ବହୁତ ତାଙ୍କର କଷ୍ଟ ହଉଥିଲା, ସେ ଚାଲି ପାରୁନଥିଲେ। ଏବେ କିନ୍ତୁ ବହୁତ ଭଲ ଚାଲୁଛନ୍ତି। ଆପଣମାନେ କେହି ଭୟ କରନ୍ତୁ ନାହିଁ। ଆପଣମାନେ ଆସିକି ବି ଅପରେସନ କରନ୍ତୁ। ମଶାଙ୍କର एक्चुअली नी बहुत डैमेज कंडीशन थिला, ग्रेड 4 आर्थराइटिस थिला। ता संगरे बहुत वायरस डिफॉर्मिटी, तांकर बहुत बंका थिला, वायरस डिफॉर्मिटी थिला। आ जते बेले मशा मो पाखु आसिले, मशांकर एक्चुअली आमे इको जते बेले कलु तांकर हार्ट रे ब्लॉक थिला। तो सेते बेले आमे सर्जरी को डिले कलु। आ तांकर गुटे हार्ट रे स्टेंट लागिला। स्टेंट लागिला मो मशा कहली कि 3 मंथ्स परे आपण आसन आमे नीरो देखो। तो मशा ठीक एक्जेक्टली 3 मंथ्स परे मो पाखु आसिले। तांकर पुणी आउथरे आमे नीरो एक्सरे करके देखिलु। आ जो नी रिप्लेसमेंट तांकर कलु। मशा जते बेले बहुत पेन आथिले, चाली पार नथिले, गोड़ पूरा बंका थिला। जस्ट इमिडिएटली सर्जरी जो न सरला, नेक्स्ट डे आमे तांकु मोबिलाइज कलु, चालिले। आ बहुत बढ़िया तांकर सेते बेले ये थिला, रेस्पॉन्स थिला। और एबे एक्जेक्टली तांकर 1 मंथ ही गला, स्टिच सब रिमूव ही जेछि। और से बहुत पेन फ्री अछंती, चालू जंती, किडी जोड़ जंती, सब निजे काम करछंती।